ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଡଗରା ସାହି ଚରମ୍ପା ଠାରେ 118 ନମ୍ବର ରେଲୱେ ଫାଟକରେ ଏକ ଉଡ଼ନ୍ତା ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି ଜିଲ୍ଲାବାସୀ କରିଆସୁଛନ୍ତି। ସାଧାରଣ ଜନତାଙ୍କ ଦୁଃଖ ଦୁର୍ଦ୍ଦଶା ନାହିଁ ନଥିବା ଅସୁବିଧାର ସମାଧାନ ପାଇଁ ପ୍ରତି ମାସ 7 ତାରିଖରେ ପୂର୍ବତନ ବିଧାୟକ ନରେନ ପଲ୍ଲେଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳାରେ ଆନ୍ଦୋଳନ କରାଯିବା ସହିତ ଆଗାମୀ ଦିନରେ ଆନ୍ଦୋଳନର ସମୟସୀମା 1 ଘଣ୍ଟାରୁ 2 ଘଣ୍ଟାକୁ ପରିବର୍ତ୍ତନ କରାଯିବ ବୋଲି ରେଲୱେ ଅଧିକାରୀଙ୍କୁ ସୂଚାଇ ଦେଇଥିଲେ। ଏ ଯେଉଁ ଧାରଣା ହେଉଛି ଦ୍ୱିତୀୟ ଧାରଣା, ଗତ ଜାନୁଆରୀ 7 ତାରିଖ ଦିନ ଧାରଣା ଦିଆଯାଇଥିଲା, ଆଜି ଫେବୃଆରୀ 7 ତାରିଖ ଧାରଣା ଦିଆଯାଇଛି। ଧାରଣାର ମୁଖ୍ୟ କାରଣ ହେଉଛି ଫ୍ଲାଏ ଓଭରବ୍ରିଜ୍ ଏଠାରେ ହେବା ପାଇଁ ଆମେ 15 ମାସ ଧରି ଚିଠି ଦେଇ ଚାଲିଛୁ, କିନ୍ତୁ କାର୍ଯ୍ୟକ୍ରମ କିଛି ନାହିଁ। 118 ନମ୍ବର LC ଏଟା, ତେଣୁ ୟାରି ପାଇଁ ଆମେ ବାରମ୍ବାର ଚିଠି ଦେବା ସତ୍ତ୍ୱେ କାର୍ଯ୍ୟକାରୀ କିଛି ହେଉନାହିଁ, ଆମେ ଧାରଣା ଦେଉଛୁ। ଏକୁ ଟେକ୍ନିକାଲ କିଛି ଭୁଲ ଅଛି ଏକ ଭିତରେ, ଇଏ ଯେଉଁ ରେଳ ବିଭାଗ ଆଉ ରାଜ୍ୟ ସରକାର ଭିତରେ ସମନ୍ୱୟ ହେଇନାହିଁ, ଯେଉଁଥିପାଇଁ ଇଏ ଲେଟ୍ ହେଉଛି। ତେଣୁ ଆମେ ଆସନ୍ତା ଯେତେ ପର୍ଯ୍ୟନ୍ତ ନ ହୋଇଥିବ, ଆସନ୍ତା 7 ମାର୍ଚ୍ଚ ତାରିଖ ସୋମବାର ପଡ଼ୁଛି, ପୁଣି ଆମେ ଏଠି ଧାରଣାରେ ବସୁ। ରେଲୱେ ଫାଟକ ପରିବର୍ତ୍ତେ ଉଡ଼ନ୍ତା ପୋଲ ନିର୍ମାଣ ହେଲେ ଲକ୍ଷ ଲକ୍ଷ ଜନସାଧାରଣ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ବିଭିନ୍ନ କାର୍ଯ୍ୟାଳୟ ସହ ଜିଲ୍ଲାପାଳ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଦୋକାନ, ବ୍ୟବସାୟ, ବାଣିଜ୍ୟରେ ସିଧାସଳଖ ଯୋଡ଼ି ହେବ। କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ହଜାର ହଜାର ପଞ୍ଚାୟତ ସହ ଗାଁ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଆନ୍ଦୋଳନକାରୀ ଉପସ୍ଥିତ ରେଲୱେ ADM ପ୍ରଶାସନିକ ଅଧିକାରୀଙ୍କୁ ସୂଚାଇଥିଲେ। ଭଦ୍ରକ ଜିଲ୍ଲାରୁ ସାଧନ କୁମାର ଧରଙ୍କ ରିପୋର୍ଟ, ଉତ୍କଳ ଖବର।